হরি বলি মহাপুরুষ অচ্যুতানন্দজি কি শুদ্ধি জনী জ্ঞানী গুণী মণ্ডলী, আজির অধ্যায়ের আলোচনাকে আপনার স্বাগত জনাওছু। আজির মালিকা বচনর আলোচনার আমি আলোচনা করিয়া যাচ্ছি, কলিযুগরে ধর্মর আচার বিচার কেমিতে রহব, বরাজতন্ত্র কলিযুগরে কিভাবে হব। অচ্যুতানন্দ মালিকার যা কিছু লিখিছেন, আজির মালিকা বচনরে সেই বিষয়ে আমি আলোচনা করিয়া যাচ্ছি। এভাবে পরিস্থিতি আসব যে কি রাজা হই কেই রহিবে নাহি, রাজা হই কেই রহিবে নাহি, রাজা হই কেই রহিবে নাহি, আউ রাজা হই কেই রহিবে নাহি, বিরজা শাসন হইব মহি, বিরজা শাসন হইব মহি। বলে কলিযুগরে রাজা হই কেই রহিবে নাহি, অর্থ রাজতন্ত্র সম্পূর্ণ চালি যাব। আজ দেখুনাহান্তি রাজতন্ত্র আউ আছে না, রাজতন্ত্র না, রাজতন্ত্র অতীতকে যদি চালি যা, রাজা মানে কণ করুলে প্রজা মানক হিতরে রাজাঙ্কর হিত, ধর্মরাজ যুধিষ্ঠির সেইপা পুরা পিতাম ভীষ্মঙ্ক নিকটে কুরুক্ষেত্রে পৌঁছিলে, হে পিতামহ আজি অঠর দিনের মহাভারত যুদ্ধ পরে পরে হস্তিনা সিংহাসনে চক্রবর্তী রাজ ভাবরে মু আসন অলঙ্কৃত হওয়া যাচ্ছি, সিংহাসন আরোহণ করিয়া যাচ্ছি, কিন্তু মতো গোটিয়ে উপদেশ দিও, মু কিভাবে ভাল প্রজাপাল হইপার, এই কথা পচার কই নথেলে না, কেমিতি মু ভালরে সুখরে রহিপারিবি, কেমিতি সম্পত্তি মোর বড়িপারিব, কেমিতি কেউ কেউ কর লগাইবি টিকি রাজ্যের কুহন্তু, পচারদেলে না ভাল প্রজাপাল কেমিতি হইপারিবি, প্রজা মানে কেমিতি মো উপরে সন্তুষ্ট হই রহিবে, মো উপরে খুশি হই রহিবে, আর মোর পালন দ্বারা মো শাসন দ্বারা কেমিতি প্রজা মানে সুখরে শান্তিরে আনন্দরে চলিপারিবে, মো রাজ্যের কোণী অভাব অসুবিধা দেখা নত, এই কথা পচারিলে পিতাম ভীষ্ম মধ্যে উপদেশ দিয়ে। তো সেইভাবে হে জ্ঞানী গুণীমণ্ডলী, সে রাজতন্ত্র লা রাজা মানে প্রজাঙ্ক হিতরে নিজের হিত ভাবুলে, কিন্তু বর্তমান সময় পরিবর্তন হয়ে যাই, অচ্যুত কলে রাজতন্ত্র চালি যাব, রাজা হই কেই রহিবে নাই, কি রাজা অছন্তি না, বিরজা শাসন হইব মহি, আউ এ তেরশ ছপন দল ভারতে, তেরশ ছপন দল ভারতে, ঠিকে ঠিকে বাবু কহিলি তোতে, ঠিকে ঠিকে বাবু কহিলি তোতে, বলে তেরশ ছপন দল ভারতে, ঠিকে ঠিকে বাবু কহিলি তোতে, তেরশ ছপন দল হব, রাজতন্ত্র লা এত দল লা গোটিয়ে শাসন লা, রাজা মানে গোটিয়ে নীতিরে চলাউলে সংসার, এইখানা দেখুন পরিবর্তন হয়েছি, রাজতন্ত্র যাইছি গণতন্ত্র আসিছে, রাজা শাসন যাইছি, রাজা মানে অছন্তি, আড়ি রাজা, কনিকা রাজা, আটগড় রাজা, বাঙ্কি রাজা, এইসব রাজা মানে অছন্তি না, কিভাবে মন্ত্রী শাসন সবু রহিব, রাজতন্ত্র কেমিতি হব কহিলে, বলে রাজা শাসন বিলোপ হইন নথিব যে ধর্ম নীতি, নথিব যে ধর্ম নীতি, হে সুজনে নথিব যে ধর্ম নীতি, মন্ত্রী মানে মিলি শাসন করিবে দিন কো কহিবে রাতি, শুনা সুজনে গুণি বেড় কাল আসি জানি, হে শুন সুজনে গুণি, জ্ঞানী গুণী মণ্ডলী শুদ্ধি জানে, আজি আপনার দেখুনাহান্তি সে সময়রে যদি অতীতকে আমি চালি যা, রাজতন্ত্র তো লা যদি প্রজা মানে কোণী বিরোধ করতে, কোণী কণ করতে, কি রাজা জন যদি দোষ করে সে মধ্যে দণ্ড পাওলা, বর্তমান সময় আপনার দেখুন কোণ যদি কি ভুল ভটকা করুচি রাজনীতি ক্ষেত্রে তাকে দণ্ড মিলুছি, কেস হয়ে যাচ্ছে, জেল হয়ে যাচ্ছে, ফাঁসি হয়ে যাচ্ছে না, মহাপুরুষ সেই কথা লেখিলে বলে রাজশাসনর বিলোপ হইব নথিব যে ধর্মনীতি, ধর্মনীতিরে মন্ত্রীমানে শাসন করুনথিবে, কণ করুথিবে না, মন্ত্রীমানে সবু মিলি, মন্ত্রীমানে মিলি শাসন করিবে দিনকু কহিবে রাতি, মন্ত্রীমানে মিলিকি শাসন করিবে
ଦିନକୁ ସବୁ ରାତି ବୋଲି କହିଲେ। ବୁଝିଲେ ଖାଲି ଏତିକି ନୁହେଁ, ଆଉ କ'ଣ ଲେଖିଲେ କହିଲେ, ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ ହାନି, ଶୁଣ ବାବୁ ରାମ ଦାସ, ଶୁଣ ବାବୁ ରାମ ଦାସ ହେ ସୁଜନେ, ଶୁଣ ବାବୁ ରାମ ଦାସ। ମନ୍ତ୍ରୀ ହାକିମ ଯେ ଏକତ୍ର ହୋଇଲେ ଭାରତ ଯେ ବଧ୍ୱଂସ, ଶୁଣ ସୁଜନେ ଗୁଣୀ ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ। ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ ହାନି କୁ ଆମେ କହୁନୁ। ମାଳିକାର ନାମ ହେଲା ମଣିବେଦୀ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ମଣିବେଦୀ ମାଳିକା। ଆଗକୁ ଆପଣ ଦେଖିବେ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ଲେଖିକି ରଖନ୍ତି କଥା ମହାପୁରୁଷ କହିଛନ୍ତି ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀଗୁଡ଼ି ମଣ୍ଡଳୀ ସତୀ ଜାନି, ଯେ ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ ହାନି, ଶୁଣ ବାବୁ ରାମ ଦାସ କହିଲେ। ମାଳିକାରେ ଲେଖିଲେ ବୋଲେ, ଫାଙ୍କ ଫାଙ୍କ ହେବ ସବୁ ଦଳରେ, ଫାଙ୍କ ଫାଙ୍କ ହେବ ସବୁ ଦଳରେ, ଏଡ଼ାଣ କର ତୁ ଚେତ ହୃଦରେ, ଏଡ଼ାଣ କର ତୁ ଚେତ ହୃଦରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କହିଲେ, ବାବୁରେ ଫାଙ୍କ ଫାଙ୍କ ହେବ ସବୁ ଦଳରେ, ବୁଝିଲେ, ଆଉ ଫେଡ଼ାଣ କର ତୁ ଚେତ ହୃଦୟରେ, ହୃଦୟରେ ତୁ ଚେତେ କଥାକୁ, ତେର ଟୋପି ଯେବେ ହୋଇବେ ମେଳ, ତେର ଟୋପି ଯେବେ ହୋଇବେ ମେଳ, ଦେଖିକି ବେଳକୁ ଲାଗିବ ଗୋଳ, ଦେଖିକି ବେଳକୁ ଲାଗିବ ଗୋଳ। ବୋଲେ ତେର ଟୋପି ଯେବେ ହୋଇବେ ମେଳ, ଆଉ ସେତିକି ବେଳକୁ ଲାଗିବ ଗୋଳ। ରାଜନୀତିରେ ଗୋଳ ଲାଗିବ ଜୋରେ, ଆପଣ ଦେଖିବେ ଜୋରେ ଗୋଳ ହବ। ଆଉ ସେଇ ସମୟରେ ଅଚ୍ୟୁତ କହିଲେ, ରାଜନୀତି ସ୍ତର ହେବ ସ୍ଥିର, ରାଜନୀତି ସ୍ତର ହେବ ସ୍ଥିର, ନେତାମାନେ ସବୁ ହେବେ ବାଚାଳ, ନେତାମାନେ ସବୁ ହେବେ ବାଚାଳ। ଆମେ କହୁନୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଛତିଆ ଭଟ୍ଟର ହାରିଦାସ ମହାପୁରୁଷ ଏ କଥାକୁ, ରାଜନୀତି ସ୍ତର ହେବ ଅସ୍ଥିର, ନେତାମାନେ ସବୁ ହେବେ ବାଚାଳ, ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ବୋଲେ ଖାଲି ସେତିକି ନୁହେଁ, ଥାନା ସିପାହି ଅନ୍ୟାୟ କରିବେ, ଥାନା ସିପାହି ଅନ୍ୟାୟ କରିବେ, ଥାନେ ଥାନେ ଦେବୀ ଖଡ଼ଗରେ ଯିବେ, ଥାନେ ଥାନେ ଦେବୀ ଖଡ଼ଗରେ ଯିବେ। ବୋଲେ ଏଇ ସମୟରେ ଯଦି ରାଜନୀତି ସ୍ତର ଅସ୍ଥିର ହେଇଯିବ, ନେତାମାନେ ବାଚାଳ ହେଇଯିବେ, ତାହେଲେ ଥାନା ସିପାହି ମଧ୍ୟ ମହାପୁରୁଷ କହୁଛନ୍ତି ଅନ୍ୟାୟ କରିବେ, ଥାନେ ଥାନେ ଅନ୍ୟାୟ କଲେ ଥାନେ ଥାନେ ଦେବୀ ଖଡ଼ଗରେ ଯିବେ, ଆଉ କ'ଣ ହବ ନା, ଦିନ ଦି ପ୍ରହରେ ମାତିବେ ଖଣ୍ଟ, ଦିନ ଦି ପ୍ରହରେ ମାତିବେ ଖଣ୍ଟ, ଦେଖାଇଣ ଛୋରି ବନ୍ଧୁ କବେଣ୍ଟ, ଦେଖାଇଣ ଛୋରି ବନ୍ଧୁ କବେଣ୍ଟ। ଶହେ ବର୍ଷ ତଳେ ରାତିରେ ଚୋର ଡକାୟତ ସବୁ କରୁଥିଲେ ନା, ରାତିରେ ଆଉ ରାତି ବାରଟା ଗୋଟାଏ ଦୁଇଟା ତିନିଟା ସେଇ ସମୟରେ ଡକାୟତ ମାନେ ଆସୁଥିଲେ ଚୋରି କରୁଥିଲେ ନାଇଁ, କିନ୍ତୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଥାନା ସଂଖ୍ୟା ଜୋରେ ବଢ଼ିଛି ନାଇଁ, ଥାନା ସଂଖ୍ୟା ଏତେ ଥାନା ନଥିଲା, ଏଠି କୋର୍ଟ କଚେରୀ ଏତେ ନଥିଲା, କିନ୍ତୁ ବର୍ତ୍ତମାନ କୋର୍ଟ କଚେରୀ ଥାନା ପ୍ରବଳ ହେଇଗଲାଣି ନାଇଁ। ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ, ବାବୁ ଘୋର କଳି କାଳେ, ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ, ବାବୁ ପ୍ରଳୟର ଜଳେ, ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ, ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ। ଭୁଲ ବୁଝନ୍ତୁ ନାହିଁ, ମହାପୁରୁଷ ଲେଖିଲେ କାହିଁକି ଜଣେ ସାହସ କରୁଛି, ଉଚିତ ଦଣ୍ଡ ମିଳୁଛି। ମହାପୁରୁଷ କହିଲେ ଥାନା ସିପାହୀ ଅନ୍ୟାୟ କରିବେ, ଥାନେ ଥାନେ ଦେବୀ ଖଡ଼ଗରେ ଯିବେ, ଆଉ ଦିନ ଦୀପରେ ମାତିବେ ଖଣ୍ଟ, ଦେଖାଇଣ ଛୁରୀ ବନ୍ଧୁକ ବେଣ୍ଟ,
ଇଏ ଦିନ ଦ୍ୱିପ୍ରହରରେ ଖଣ୍ଟ ମାନେ ମାତିବି, ଚୋର ମାନେ ମାତିବି, ଦେଖାଏଣ ଛୁରୀ ବନ୍ଧୁକ ବେଣ୍ଟ। ଦେଖନ୍ତୁ 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନିରେ ମହାପୁରୁଷ ଲେଖି ଦେଇଥିଲେ, ଆଜି ଦେଖନ୍ତୁ ସତ ହେଇନି। ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖେଇ ବନ୍ଧୁକ ଲଗେଇ ଲୁଟୁନାହାନ୍ତି, ଦିନ ଦ୍ୱିପ୍ରହରରେ ଛୁରୀ ଭୁଜାଲି ବେକରେ ଲଗେଇ ଆଜି ଲୁଟୁନାହାନ୍ତି ଚୋରମାନେ ଖଣ୍ଟ ମାନେ। ଗାଡ଼ି ଦେଖି ଭାଙ୍ଗି ନେଇଯାଉଛନ୍ତି, ବେକରୁ ଚେନ୍ ଛିଣ୍ଡେଇକି ନେଇଯାଉଛନ୍ତି, ନାଇଁ ବ୍ୟାଙ୍କରୁ ମଧ୍ୟ ଚୋରି ହେଉଛି, ଯେଉଁଠି ସୁରକ୍ଷା କଡ଼ାକଡ଼ି। ତେଣୁ ମହାପୁରୁଷ ସେଇ କଥା କହିଲେ, ଦିଲ୍ଲୀ ଦରବାର ହେବ ଛାନିଆ, ଦିଲ୍ଲୀ ଦରବାର ହେବ ଛାନିଆ, ଦିଲ୍ଲୀ ସହରେ ଡାକିବ କୋକୁଆ, ଦିଲ୍ଲୀ ସହରେ ଡାକିବ କୋକୁଆ। କହିଲେ ଦିଲ୍ଲୀ ଦରବାର ହେବ ଛାନିଆ, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସ୍ୱଦେଇ ଜାଣି 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଆଜି ଦେଖନ୍ତୁ ସତ। ତେଣୁ ସେଇ କଥା ମହାପୁରୁଷ କହିଲେ, ଫାଙ୍କ ଫାଙ୍କ ସବୁ ଦଳରେ ହେବ, ଫେଡ଼ାଣ କରି ତୁ ମନରେ ଭାବ। ଏଇଭଳି ପରିସ୍ଥିତି ସଂସାରରେ ବହୁତ ଦେଖାଦେବ, ରାଜନୀତି ସ୍ତର ସମ୍ପୂର୍ଣ୍ଣ ମହାପୁରୁଷ କହୁଛନ୍ତି ଅସ୍ଥିର ହେଇଯିବ। ପୁଣି ମହାପୁରୁଷ ଲେଖିଲେ, କହିଲେ ବଡ଼ ବଡ଼ ଲୋକ ରଡ଼ି ଛାଡ଼ିବେ, ବଡ଼ ବଡ଼ ଲୋକ ରଡ଼ି ଛାଡ଼ିବେ, ବଡ଼ ବଡ଼ ସାଧୁ ଧରା ହୋଇବେ, ବଡ଼ ବଡ଼ ସାଧୁ ଧରା ହୋଇବେ। କହିଲେ ବଡ଼ ବଡ଼ ଲୋକ ସବୁ ରଡ଼ି ଛାଡ଼ୁନାହାନ୍ତି, ଭିଜିଲାନ୍ସ ରେଡ୍ କରୁଛି, ଯେତେ ବଡ଼ ବଡ଼ିଆ ସବୁ ଭିଜିଲାନ୍ସ ରେଡ୍ କରୁଛି, ସବୁ ରଡ଼ି ଛାଡ଼ୁନାହାନ୍ତି, ସେ ଉପର ଅଫିସର ଯେତେ ଯାହା ହୁଅ ରଡ଼ି ଛାଡ଼ୁଛନ୍ତି ଆଜି। ଆଉ ମହାପୁରୁଷ କହିଲେ ବଡ଼ ବଡ଼ ସାଧୁ ଧରା ହୋଇବେ, ଯେତେ ବଡ଼ ବଡ଼ ସାଧୁ ସନ୍ତ ଆପଣ ଦେଖିବେ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ଆଜି ଦେଖୁନାହାନ୍ତି ବଡ଼ ବଡ଼ ସାଧୁ ସନ୍ତମାନେ, ଏଇ ସବୁ ଭାରତ ବର୍ଷ ହେଉ ଓଡ଼ିଶା ହେଉ ଚାରିଆଡ଼େ ସବୁ ଧରା ହେଇକି ସବୁ ଜେଲ୍ ଯାଉନାହାନ୍ତି କି ବଡ଼ ବଡ଼ ସାଧୁମାନେ, ଏଁ ଏ କଥା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ତେଣୁ ମହାପୁରୁଷ ସେହି କଥା ମାଳିକାରେ ଲେଖିଲେ, ଆମେ ଏଇ ବିଷୟ ଆଲୋଚନା କରୁଛେ, ବିଶେଷ କରି 24 ଆଗକୁ ରାଜତନ୍ତ୍ର କିଭଳି ହେବ। କହିଲେ ବାବୁରେ ଏଭଳି ହେବ ଯେ ବେଆଇନ ଯେତେ ହେବ ଆଇନ, ବେଆଇନ ଯେତେ ହେବ ଆଇନ, ବ୍ୟ କଲି ସାଧୁ କହିବେ ଜ୍ଞାନ, ବ୍ୟ କରି ସାଧୁ କହିବେ ଜ୍ଞାନ। କହିଲେ ବେଆଇନ ଯେତେ ସବୁ ହେବ ଆଇନ, ଯେତିକି ବେଆଇନ ସବୁ ସବୁ ଆଇନ ହଉନି କି, ଦେଖୁନାହାନ୍ତି ବ୍ୟୟ କଲି ସାଧୁ କହିବେ ଜ୍ଞାନ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମଣିବେଦୀ ମାଳିକାରେ ଲେଖିଲେ କ'ଣ, ରାଜକର୍ମୀ ମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକର୍ମରେ ଯେ ଅବିଚାର ହେବ ଅମଲାତନ୍ତ୍ରରେ ଚାବି, ଅମଲାତନ୍ତ୍ରରେ ଚାବି ହେ ସୁଜନେ, ଅମଲାତନ୍ତ୍ରରେ ଚାବି, ଅମଲାତନ୍ତ୍ରରେ ଚାବି ହେ ସୁଜନେ, ଅମଲାତନ୍ତ୍ରରେ ଚାବି। 24 ଆଗକୁ କ'ଣ ହବ ମହାପୁରୁଷ ଲେଖିଲେ, ମାଳିକାର ନାମ ହେଲା ମଣିବେଦୀ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ ଆକୁ, ରାଜନୀତି ସ୍ତର ଏଇଭଳି ହେଇଯିବ, ଆଉ ରାଜ୍ୟକର୍ମରେ ଯିଏ ଅବିଚାର ହେବ ଅମଲାତନ୍ତ୍ରରେ ଚାବି। 1946 ଅଚ୍ୟୁତାନନ୍ଦ ଲେଖିଲେ, ଆଜି ସବୁ ପଥ ବଣା ନୁହନ୍ତି କି ରାଜକର୍ମୀ ମାନେ, ଜ୍ଞାନୀ ଗୁଡ଼ି ମଣ୍ଡଳ ରାଜତନ୍ତ୍ର ମହାପୁରୁଷ କହିଲେ ପୁରା ଏଭଳି ହେବ, ବୁଝିଲେ ରାଜନୀତି ସ୍ତର ହେବ ଅସ୍ଥିର, ନେତାମାନେ ସବୁ ହେବେ ବାଚାଳ। 1900 ମହାପୁରୁଷ କହିଲେ ଆହୁରି, ଘୋର କଳି କଥା ଶୁଣନ୍ତୁ ଅଚ୍ୟୁତ, ଆଗରୁ ପଡ଼ିବ ଜଣା, ଯେତେବେଳେ ରାଜା ପ୍ରଜା ମିଳନ ହୋଇବେଟି ପଥବଣା। ଆଜି ରାଜା ପ୍ରଜା ବଣା, ବାଟବଣା ପଥବଣା, ପ୍ରଜା ମଧ୍ୟ ପଥବଣା, ରାଜା ପ୍ରଜା ଉଭୟ ପଥବଣା ହେଇଯିବେ, ଆଜି ଦେଖନ୍ତୁ ହେଇଛି ନାଇଁ। ଆଉ ଅବିଦ୍ୟା ଅନୀତି ପାପକୁ କର୍ମକୁ ସ୍ଥାନ ଦେଇ ମହିପାଳ, ସ୍ଥାନ ଦେଇ ମହିପାଳ ହେ ସୁଜନେ, ସ୍ଥାନ ଦେଇ ମହିପାଳ, ବଡ଼ ବୋଲାଇଣ ଭାବି ଅହଙ୍କାର କାଟିବେ ଯେ ବେଳ କାଳ, ଶୁଣ ସୁଜନେ ଗୁଣୀ
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ। କହିଲେ ଅବିଦ୍ୟା ଅନୀତି ପାପ କୁକର୍ମକୁ ସ୍ଥାନ ଦେଇ ମହିପାଳ। ମହିପାଳ କହିଲେ କିଏ? ରାଜା। ରାଜା ସେମାନେ ମନ୍ତ୍ରୀ। ତେଣୁ ମହିପାଳ ଏମାନେ କ'ଣ କରିବେ? ଅବିଦ୍ୟା ଅନୀତି ପାପ କୁକର୍ମକୁ ନିଜ ରାଜନୀତିରେ ସ୍ଥାନ ଦେବେ ବୋଲି 600 ବର୍ଷ ତଳେ ମାଳିକାର ନାମଲା 46 ପଟ୍ଟଳ ଏଇଥିରେ ଅଚ୍ୟୁତାନନ୍ଦ ଲେଖିଦେଲେ। ଆଉ ବଡ଼ ବୋଲାଇଣ ଭାବି ଅହଙ୍କାର କାଟିବେ ଯେ ବେଳ କାଳ ଏଭଳି ହେବ। ଆଉ କ'ଣ କହିଲେ ନା ସେକାଳେ ଜାଣିବୁ ଜନପଦ ଧ୍ୱଂସ ଘୋର କଳିର ରାଜତ୍ଵ ଘୋର କଳିର ରାଜତ୍ଵ ହେ ସୁଜନେ ଘୋର କଳିର ରାଜତ୍ଵ ରଖିଥିବ ତୁ ପୂର୍ବ ଭାବ ସ୍ମରି ନ ରହିବ ଆଦି ଅନ୍ତ ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ। ମହାପୁରୁଷ ଲେଖିଲେ ଯେ ସେକାଳେ ଜାଣିବୁ ଜନପଦ ଧ୍ୱଂସ ଘୋର କଳିର ରାଜତ୍ଵ ସେଇ ସମୟ ଜାଣିବୁ ଜନପଦ ସବୁ ଧ୍ୱଂସ ବୁଝିଲେ। ଆଉ ଘୋର କଳିର ଇଏ ହେଉଛି ରାଜତ୍ଵ ଚାଲିଛି ବୋଲି ତୁ ଜାଣିବୁ କଳିର ପ୍ରବେଶ ପ୍ରଭାବ ତରକି ଥିବୁ ତୁ ପୂର୍ବ ଭାବ ସ୍ମରି ନ ରହିବ ଆଦିଅନ୍ତ ଆଦିଅନ୍ତ କିଛି ଆରମ୍ଭ ଶେଷ କେଉଁଠି ତୁ ଜାଣିପାରିବୁ ନାହିଁ ଏ ସମୟରେ ବୁଝିଲେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ରାଜ୍ୟର ମୁଖିଆ ମାନେ କହୋଇ ପାପ କାର୍ଯ୍ୟ ଯେ କରିବେ ପାପ କାର୍ଯ୍ୟ ଯେ କରିବେ ହେ ସୁଜନେ ପାପ କାର୍ଯ୍ୟ ଯେ କରିବେ ଲୋକେ ସ୍ୱାର୍ଥ ପାଇଁ ଆଗଭର ହୋଇ ତାଙ୍କ ସେବା ଚରିବେ ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଡ଼ିଏ ଶୁଣ ସୁଜନେ ଗୁଣୀ। ରାଜ୍ୟର ମୁଖିଆ ମାନେ ଏକ ହୋଇ ପାପ କାର୍ଯ୍ୟ ଯେ କରିବେ ଅନୀତି କାର୍ଯ୍ୟ ଯେ କରିବେ ଅନୀତି କାର୍ଯ୍ୟ କରିବେ ଆଉ ଥୋକେ ସ୍ୱାର୍ଥ ପାଇଁ ଆଗବର ହୋଇ ତାଙ୍କ ସେବା ଆଚରିବେ ଥୋକେ ସ୍ୱାର୍ଥ ପାଇଁ ଆଉ ବିରୋଧ କରିବେ ନାହିଁ ଭୁଲ କାର୍ଯ୍ୟକୁ ବିରୋଧ କରିବେ ନାହିଁ ନୁହେଁ। ତେଣୁ ମହାପୁରୁଷ ଲେଖିଲେ ତାଙ୍କ ସେବା କରୁଥିବେ ଏଇଭଳି ରାଜନୀତି ସ୍ତରଟି 24 ଆଗକୁ ଏଇଭଳି ହେଇଯିବ ପ୍ରଜାମାନଙ୍କର ହିତ ନୁହଁ ନିଜର ହିତ ଚିନ୍ତା କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧ୍ୟାନ ଆଜି ତ ସମୟ ହେଇଛି ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି କୃଷ୍ଣ ହରି କୃଷ୍ଣ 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 ହରି ହରି ହରେ ରାମ ହରେ ରାମ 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 ହରି ହରି ହରେ କୃଷ୍ଣ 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 ହରେ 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 ରାମ ରାମ ହରେ ହରେ। ସତୀ ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।